ନମସ୍କାର, ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ସାହୁ। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଶୁଣିନେବା ଆଜିର ମୁଖ୍ୟ ଖବର। ଆଜିଠାରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ। ପ୍ରଥମ ଦିନରେ ଆସିବ ଶୋକ ପ୍ରସ୍ତାବ। କଟକ ଏସ୍ସିବିରେ ଚାଲିଛି ବ୍ରହ୍ମପୁର ଏସିଡି ପୀଡ଼ିତାଙ୍କ ଚିକିତ୍ସା, ବାମ ଆଖି ନଷ୍ଟ ହେବାର ଆଶଙ୍କା। 19 ଜିଲ୍ଲାର 384,000 ହେକ୍ଟର ଜମିରେ ଫସଲ ହାନି, ଗଞ୍ଜାମରେ ସର୍ବାଧିକ ଫସଲ କ୍ଷତିଗ୍ରସ୍ତ। 2 ଦିନ ପରେ ଆରମ୍ଭ ହେବ ହକି ବିଶ୍ୱ ଲିଗ୍। ଖେଳାଳିଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ମୁତୟନ ହେବେ 25 ପ୍ଲାଟୁନ୍ ପୋଲିସ ଫୋର୍ସ। ଭାରତରେ ପହଞ୍ଚିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପ। ବିଶ୍ୱ ଔଦ୍ୟୋଗିକ ସମ୍ମିଳନୀରେ ଯୋଗ ଦେବେ ଇଭାଙ୍କା। ଏଥର ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ପୂର୍ବାହ୍ନ 11:00 ବିଧାନସଭା ବୈଠକ ବସିବ। ଡିସେମ୍ବର 30 ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ। ଅଧିବେଶନରେ 26 କାର୍ଯ୍ୟକାରୀ ଦିବସ ରହିଛି। ପ୍ରଥମ ଦିନରେ ଶୋକ ପ୍ରସ୍ତାବ ଆଗତ ହେବ। ପ୍ରଥମ ଦିନରେ ଦିବଂଗତ ପୂର୍ବତନ ବିଧାୟକ ମୁରଲୀଧର ଗୁରୁ ଓ ସମାଇ କିସ୍କୁଙ୍କ ଉଦ୍ଦେଶ୍ୟରେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରସ୍ତାବ ଆଗତ କରିବେ। ଉଭୟଙ୍କ ପାଇଁ ଗୃହରେ 1 ମିନିଟ୍ ଲାଗି ନୀରବ ପ୍ରାର୍ଥନା କରାଯିବ। ଏହାପରେ ଉଭୟ ଦିବଂଗତ ନେତାଙ୍କ ପରିବାର ନିକଟକୁ ଶୋକ ପ୍ରସ୍ତାବ ପଠାଯିବ। ନିଜ ସ୍ୱାମୀଙ୍କ ଦ୍ୱାରା ଏସିଡ୍ ମାଡ଼ର ଶିକାର ହୋଇ କଟକ ମେଡିକାଲରେ ଚିକିତ୍ସିତ ହେଉଥିବା ବ୍ରହ୍ମପୁର ଏମ୍କେସିଜି ଛାତ୍ରୀଙ୍କ ବାମ ଆଖି ସଂକ୍ରମିତ ହୋଇଛି। ଏଥିରୁ ପ୍ରଥମେ ଅନବରତ ପାଣି ବୋହୁଥିବା ବେଳେ ଏବେ ଆଖିକୁ ପୂର୍ବ ଭଳି ଦେଖାଯାଉ ନାହିଁ। ବାମ ଆଖିଟି ନଷ୍ଟ ହୋଇଥିବା ନେଇ ଆଶଙ୍କା ଦେଖାଦେଇଛି। ସୋମବାର ତାଙ୍କର ଚକ୍ଷୁ ପରୀକ୍ଷା ଓ ରିପୋର୍ଟ ଆସିବା ପରେ ଡାକ୍ତରମାନଙ୍କର ଚିନ୍ତା ବଢ଼ିଛି। ଗତ ନଭେମ୍ବର 23 ତାଙ୍କର ଦୃଷ୍ଟିଶକ୍ତି ହ୍ରାସ ପାଇଥିବା ଜଣାଯାଇଥିଲା। ପୁଣି ଥରେ ପୀଡ଼ିତାଙ୍କ ଆଖିର ଚୂଡ଼ାନ୍ତ ପରୀକ୍ଷା କରାଯିବ ବୋଲି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ପ୍ରଫେସର ଅରୁଣ ଚୌଧୁରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। 26 ଜିଲ୍ଲାର ଜିଲ୍ଲାପାଳ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିକଟରେ ରାଜ୍ୟର ଅଦିନିଆ ବର୍ଷା ଜନିତ ଫସଲହାନି ରିପୋର୍ଟ ଦାଖଲ କରିବା ପରେ ସୋମବାର ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ 19 ଜିଲ୍ଲାର 384,018 ହେକ୍ଟର ଜମି ଫସଲହାନି ହୋଇଛି। ଗଞ୍ଜାମରେ ସର୍ବାଧିକ 97,233 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। 33% ବା ତଦୃତ ଅଧିକ ଫସଲ ହାନି ହୋଇଥିଲେ ଚାଷୀଙ୍କୁ ଇନପୁଟ ସବସିଡି ମିଳିବ ବୋଲି ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲେ। ଏହି ପରିପ୍ରେକ୍ଷୀରେ ରାଜ୍ୟର 12,49,681 ଇନପୁଟ ସବସିଡି ଚାଷୀ ପାଇବେ ବୋଲି ଏସ୍ଆର୍ସି ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ଆଉ ମାତ୍ର 2 ଦିନ ପରେ ଆରମ୍ଭ ହେବ ହକି ବିଶ୍ୱ ଲିଗ୍ ଫାଇନାଲ। ଡିସେମ୍ବର 1-10 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବିଶ୍ୱ ହକି ଲିଗ୍। ଏଥିପାଇଁ ଭାରତ ସମେତ ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, ନେଦରଲ୍ୟାଣ୍ଡ, ଜର୍ମାନୀ, ଇଂଲଣ୍ଡ, ବେଲଜିୟମ ଆଦି ଦେଶଗୁଡ଼ିକର ଖେଳାଳିମାନେ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି। ଖେଳାଳିମାନଙ୍କୁ ରାଜଧାନୀର ବିଭିନ୍ନ ଷ୍ଟାର ହୋଟେଲରେ ରଖାଯାଇଛି। ଖେଳାଳିମାନଙ୍କ ସୁରକ୍ଷା ପାଇଁ କମିଶନର ପୋଲିସ ପକ୍ଷରୁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯିବ। ଏହା ସହିତ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଷ୍ଟାଡିୟମ ଭିତରକୁ ବ୍ୟାଗ୍ ଓ ବୋତଲ ନେଇ ମଧ୍ୟ କଟକଣା ଜାରି କରାଯାଇଛି। ଭାରତରେ ପହଞ୍ଚିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପ। ବିଳମ୍ବିତ ରାତିରେ ହାଇଦ୍ରାବାଦରେ ପହଞ୍ଚିଛନ୍ତି ଇଭାଙ୍କା। 8ମ ଗ୍ଲୋବାଲ ଏଣ୍ଟରପ୍ରେନରସିପ୍ ସମିଟ୍ ବା ବିଶ୍ୱ ଔଦ୍ୟୋଗିକ ସମ୍ମିଳନୀରେ ଯୋଗଦେବେ ଇଭାଙ୍କା। ସମ୍ମିଳନୀରେ ଆମେରିକା ତରଫରୁ ଇଭାଙ୍କା ପ୍ରତିନିଧିତ୍ୱ କରୁଛନ୍ତି। ପୂର୍ବରୁ ଏଥିପାଇଁ ଆମେରିକା ଗସ୍ତ ସମୟରେ ତାଙ୍କୁ ଆମନ୍ତ୍ରଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗଦେବେ। ନୂଆଦିଲ୍ଲୀ ଓ ନ୍ୟୁୟର୍କର ମିଳିତ ସହଭାଗିତାରେ ଆୟୋଜିତ ହେଉଥିବା ଏହି ବିଶ୍ୱ ସମ୍ମିଳନୀରେ 117 ଦେଶରୁ ପ୍ରାୟ 1500 ଶିଳ୍ପପତି ଓ ବିଭିନ୍ନ ଶିଳ୍ପ ସଂସ୍ଥାର ପ୍ରତିନିଧିମାନେ ଯୋଗଦେବେ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ମୁଖ୍ୟ ଖବର। ଆଜିଠାରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ। ପ୍ରଥମ ଦିନରେ ଆସିବ ଶୋକ ପ୍ରସ୍ତାବ। କଟକ ଏସ୍ସିବିରେ ଚାଲିଛି ବ୍ରହ୍ମପୁର ଏସିଡ୍ ପୀଡ଼ିତାଙ୍କ ଚିକିତ୍ସା, ବାମ ଆଖି ନଷ୍ଟ ହେବାର ଆଶଙ୍କା। 19 ଜିଲ୍ଲାର 384,000 ହେକ୍ଟର ଜମିରେ ଫସଲ ହାନି, ଗଞ୍ଜାମରେ ସର୍ବାଧିକ ଫସଲ କ୍ଷତିଗ୍ରସ୍ତ। 2 ଦିନ ପରେ ଆରମ୍ଭ ହେବ ହକି ବିଶ୍ୱ ଲିଗ୍। ଖେଳାଳିଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ମୁତୟନ ହେବେ 25 ପ୍ଲାଟୁନ୍ ପୋଲିସ ଫୋର୍ସ। ଏବଂ ଭାରତରେ ପହଞ୍ଚିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ
ଇଭାଙ୍କା ଟ୍ରମ୍ପ ବିଶ୍ୱ ଔଦ୍ୟୋଗିକ ସମ୍ମିଳନୀରେ ଯୋଗଦେବେ ଇଭାଙ୍କା। ସକାଳ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.radioodisha.com। ନମସ୍କାର।